ପ୍ରତ୍ୟେକ ପଞ୍ଚାୟତର ଠାରୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ସମିତିରେ କ'ଣ ଚାଲିଛି? ଗୋଟେ ଦଳର ପ୍ରେସରରେ ଅଫିସର ମାନେ କାମ କରିଛ ନିଷ୍ପତ୍ତି ହେଇଗଲେଣି, ଡାଇରେକ୍ଟ ନ କଲେ ଇଂରେଜ କହୁଥିଲେ। ହଟହଟା ହେଲେ ବର୍ଜୁଙ୍କ ବିଧାୟକ ନୃସିଂହ ଚରଣ ସାହୁ, ଆଉ ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହୋଇ ଚର୍ଚ୍ଚାରେ ଏବେ ନୃସିଂହ। ଜନତା ମାଗିଲେ ଜବାବ, 22 ବର୍ଷ ସରକାରର ହିସାବ ମାଗିଲେ ଲୋକେ। ନୃସିଂହଙ୍କୁ ଗୋଡ଼ାଇ ଗୋଡ଼ାଇ ପ୍ରଶ୍ନ ବାଣରେ ଘାଇଲା କଲେ ଜନତା। ଧାମନଗର ଉପନିର୍ବାଚନ ପରେ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ, ଚାରିଆଡ଼େ ରାଜୁ ସାହୁ ପରି ନେତୃତ୍ୱ, ଆଉ ଏବେ ସେପରି ବିରୋଧର ସମ୍ମୁଖୀନ ହୋଇ ଚର୍ଚ୍ଚାରେ ବର୍ଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ। ବିଧାୟକଙ୍କ ବିରୋଧରେ ନିଜ ପାୱାରର ମିସ୍ ୟୁଜ୍ର ଅଭିଯୋଗ, ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବିଧାୟକ, ଚାପ ପକାଇ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରୁଛନ୍ତି, ଯାହାକୁ ନେଇ ଆଜି ବର୍ଜଙ୍ଗରେ ଦେଖିବାକୁ ମିଳିଥିଲା ତୁମ୍ବି ତୋଫାନ। ବିରୋଧ କରିବାର କାରଣ ହେଲା ଯେ ଆମର ପ୍ରଥମରୁ ପଞ୍ଚାୟତ ସମିତି ବୈଠକ ଯେତେବେଳେ ହୋଇଥିଲା ସେହି ସମୟରେ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମନ୍ୱୟ ରକ୍ଷା କରିକିନା ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଜନସାଧାରଣଙ୍କର ମିଳିମିଶି କାମ କରିବା, କିନ୍ତୁ ତା'ର ପର ମୁହୂର୍ତ୍ତରେ ସେ କାମ କରିବେ କ'ଣ? ବର୍ଜଙ୍ଗ ବ୍ଲକ ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ହସ୍ତକ୍ଷେପ କରି ପିଅନଠୁ ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେସର ରଖି ଯେକୌଣସି ପଞ୍ଚାୟତର ଫାଇଲ କାର୍ଯ୍ୟକ୍ରମକୁ ତାକୁ ବନ୍ଦ ରଖିଲେ ଏବଂ ତା ସାଙ୍ଗରେ ଯେତିକି କାର୍ଯ୍ୟକ୍ରମ ହେବାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନୟନମୂଳକ ସବୁ ବନ୍ଦ ହୋଇଗଲା, ଯେଉଁଫଳରେ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଲେ ଆଜି ତାଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଆଜି ପ୍ରତିବାଦ କରିଥିଲୁ। ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ କର୍ମୀ, ଗୋଟେ ପଟେ ଚାଷୀଙ୍କୁ ପରୋକ୍ଷରେ ହଇରାଣ କରୁଥିବା ବେଳେ ଅନ୍ୟପଟେ ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବାକୁ ଆସିଛନ୍ତି, ହେଲେ ଲୋକ ଦେଖାଣିଆ କ'ଣ ପାଇଁ? ଯାହାକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲା ବରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବିଧାୟକ ନୃସିଂହ ଚରଣ ସାହୁଙ୍କ ଗାଡ଼ି ଆଗରେ ଶୋଇ ବିରୋଧ କରିଛନ୍ତି ବ୍ଲକର ପଞ୍ଚାୟତ ପ୍ରତିନିଧିମାନେ। ମାନ୍ୟବର ବିଧାୟକ ବରଜଙ୍ଗ ସାର୍ ଆସିଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେଟାକୁ ମାନ୍ୟବର MLA କହିଲେ ଯେ ଆମର PS ମିଟିଂଟା ଜଲ୍ଦି ଡକାଯିବ, ସେଥିରେ ସେଇ ଫୋରମ୍ରେ ସେଇଟା ଡିସ୍କସନ୍ ହେବ। ଠିକ୍ ଅଛି, ଧନ୍ୟବାଦ। ସେଇଟା ସେ ହିଁ କହିଲେ 2 ମାସ ଭିତରେ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ମେଘାଲିଫ୍ଟ ହେଲା, କିନ୍ତୁ ଆମ ପଞ୍ଚାୟତ ପାଇଁ ଏଇ 5ଟା ପଞ୍ଚାୟତ ପାଇଁ କୌଣସି ମେଘାଲିଫ୍ଟର ଆୟୋଜନ ହେଲା ନାହିଁ। ତା ସତ୍ତ୍ୱେ ଆମ ପଞ୍ଚାୟତରେ ଯାହା ବନ୍ଧ ଅଛି, ଆମେ ଯେମିତି ଲଗେଇ NRDC ଉପରେ ବନ୍ଧ ଖୋଳେଇଛୁ, ସେଇ ଯେଉଁ ବନ୍ଧ ଖୋଳେଇଛୁ ବିଧାୟକ ମହୋଦୟ ବିରୋଧ କରିକି BDO ସାର୍ଙ୍କୁ ପ୍ରେସର କରି ସେ ବିଲ୍ ବନ୍ଦ କରିଛନ୍ତି। ତେଣୁ ଏସବୁ ଜିନିଷ ସେ ଏକରେ ବିଧାନସଭାରେ କଥା ଉଠେଇକି ମେଘାଲିଫ୍ଟକୁ କେମିତି ସକ୍ସେସ୍ ହେବା କଥା କରିବା କଥା, ଯାହାଦ୍ୱାରା ନହେବା ଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି, ସେଥିଯୋଗୁଁ ଆମେ ବନ୍ଧ ଗୁଡ଼ାକ ଖୋଳେଇକି କେମିତି ଚାଷୀ ଭାଇମାନେ ପାଣି ପାଇବେ ସେ ସୁବିଧା କରିବାରୁ ଏଠେଇ ବିଧାୟକ ମହୋଦୟ ବିରୋଧ କରୁଛନ୍ତି। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, ଯେପର୍ଯ୍ୟନ୍ତ ପଞ୍ଚାୟତ କାମ ବ୍ଲକ କାମ ନ ହେବ ବିଧାୟକ ମହୋଦୟଙ୍କୁ ଏଠି ଆଉ ପୁରେଇ ଦେବୁ ନାହିଁ। ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଗୁଣ୍ଠିକିଆ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ନୃସିଂହ ସାହୁ ଯୋଗ ଦେବାକୁ ଆସିବା ବେଳେ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏକତ୍ରିତ ହୋଇ ବିଧାୟକଙ୍କ ଗାଡ଼ି ସମ୍ମୁଖରେ ଶୋଇକି ପ୍ରତିବାଦ କରିଥିଲେ। ତାଙ୍କ ସହ ଆସିଥିବା ହଜାରେରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏକତ୍ରିତ ହୋଇ ନାରାବାଜି କରି ବିରୋଧ କରିଥିଲେ। ବର୍ଜଙ୍ଗର ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।